ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମ ସରକାର ଆସିବାର ଆମେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ସରକାରୀ କ୍ଷେତ୍ରରେ 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବୁ ବୋଲି, ଆଉ ସେଇ ପଥରେ ଆଜି ଆମେ ଆରମ୍ଭ କରିଛୁ। ଆଜି ସାତଟି ବିଭାଗର ମୋଟ 4623 ଜଣଙ୍କୁ ଆଜି ନିଯୁକ୍ତି ପ୍ରଦାନ କରାଗଲା ଆଜି। ଏବଂ ଯଦି ଆମେ ଦେଖିବା, ତାହେଲେ ଗତ 22 ମାସ ଭିତରେ ଆମ ସରକାର ଆସିବାର 15ଟି ନିଯୁକ୍ତି ମେଳା ଆମେ କରିସାରିଲୁଣି ଏବଂ ସେଥିରେ 44,082 ଜଣଙ୍କୁ ଆମେ ତାଙ୍କୁ ନିଯୁକ୍ତି ପ୍ରଦାନ କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଆମେ ନିଯୁକ୍ତି ଦେବା ଏବଂ ସରକାରୀ ନିଯୁକ୍ତି ଦେବା ଏବଂ ସେମାନଙ୍କୁ ରେଗୁଲାର ନିଯୁକ୍ତି ଦେବା, ଏହାକୁ ପ୍ରାଧାନ୍ୟ ଦେବା, ଇଏ ଗୋଟେ ସରକାରର ଛୋଟିଆ କଥା ନୁହଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ରହୁଛି, ଏ ବଜେଟ୍କୁ ଯଦି ଆମେ ପୂର୍ଣ୍ଣ ମାତ୍ରାରେ ଖର୍ଚ୍ଚ କରିବା, ତା ପାଇଁ ହେଲେ ମ୍ୟାନ୍ ପାୱାରର ଆବଶ୍ୟକତା ଅଛି। ଯଦି ଅଧିକ ଅଧିକାରୀ କର୍ମଚାରୀ ରହିବେ, ତାହେଲେ ସେ ବିଭାଗରେ ଯେଉଁ ବଜେଟ୍ ଦିଆଯାଉଛି, ତାହାକୁ ମଧ୍ୟ ଗୋଟିଏ ବର୍ଷ ଭିତରେ ଯଥାସାଧ୍ୟ ସେମାନେ ଖର୍ଚ୍ଚ କରିବାର ଶକ୍ତି ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ସାତୋଟି ବିଭାଗରେ ଯେଉଁ ନିଯୁକ୍ତି ପ୍ରଦାନ ଦେଇଛୁ, ସେଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ସବୁଠାରୁ ଅଧିକ ନିଯୁକ୍ତି ଦିଆଯାଇଛି। ଆଜି ସେଥିରେ 4113 ଜଣଙ୍କୁ ନିଯୁକ୍ତି ଦେବା ପରେ ଆଜି ସମୁଦାୟ ଇଏ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସମୁଦାୟ 25,628 ଜଣଙ୍କୁ ନିଯୁକ୍ତି ଦେବାରେ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଭିତ୍ତିଭୂମି ସହିତ ମଧ୍ୟ ଶିକ୍ଷକର ବହୁତ ଆବଶ୍ୟକତା ଅଛି। ତେଣୁ ତାକୁ ଆଧାର କରିକରି ଆଜି ଆମ ସରକାର ଯେଉଁ କଥା ଦେଇଛନ୍ତି ଯେ ଏଣିକି ପ୍ରତି ବର୍ଷରେ 15,000 ଶିକ୍ଷକ ନିଯୁକ୍ତି ଦେବା, ଆଉ ସେ ଆଧାରରେ ମଧ୍ୟ ଆଜି ଆମ ସରକାର କାମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ରଖିବା ଏବଂ ତାପରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ଇଏ କଠିନ କାମ ହେଲେ ମଧ୍ୟ ଆମ ସରକାର ତାକୁ ଆଜି ନିଶ୍ଚିତ ଭାବରେ ଏକ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏଣୁ ଆମେ ସବୁବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ବିକଶିତ ଭାରତ ବନାଇବାର ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ସେଥିପାଇଁ ଆଜି ଡବଲ ଇଞ୍ଜିନ୍ ସରକାରରେ ଆମ ରାଜ୍ୟ ସରକାର ମଧ୍ୟ ଆଜି ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆଜି ମାନନୀୟ ମୋଦିଜୀଙ୍କ ଦିଗ୍ଦର୍ଶନରେ କାମ ଆରମ୍ଭ କରୁଛନ୍ତି। ଏବଂ ସେଥିପାଇଁ ଯଦି ସମୃଦ୍ଧ ଓଡ଼ିଶା ବନିବ, ଯଦି ବିକଶିତ ଓଡ଼ିଶା ବନିବ ଏବଂ ବିକଶିତ ଭାରତ ଯଦି ମୋଦିଜୀଙ୍କର ସ୍ୱପ୍ନ ସାକାର ହେବ, ତାହେଲେ ନିଶ୍ଚିତ ଭାବରେ ସମାଜରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ତଳ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ହେଲେ, ଭାରତକୁ ବିକଶିତ ଭାରତ ବନାଇବା ପାଇଁ ହେଲେ, ନିଶ୍ଚିତ ଭାବରେ ବିଭାଗର ପ୍ରତ୍ୟେକ ବିଭାଗର ଯେଉଁ ମ୍ୟାନ୍ ପାୱାରକୁ ଆମକୁ ଶକ୍ତିଶାଳୀ କରିବା ପାଇଁ ପଡ଼ିବ ଏବଂ ତଳ ସ୍ତରରେ ଥିବା ଲୋକମାନଙ୍କୁ ସେଥିପାଇଁ ଶକ୍ତିଶାଳୀ ଏବଂ ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ସେମାନଙ୍କର ସାମାଜିକ ଦୃଷ୍ଟିକୋଣରୁ, ସେମାନଙ୍କର ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ଏବଂ ସେମାନଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ। ଆଜି ଆମ ସରକାର ତାହା କରିବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ ମାନନୀୟ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାଇ ଆଜି ଆମ ସରକାର ଆଜି ନିଶ୍ଚିତ ଭାବରେ ଆମେ ଏକ ବଡ଼ ଇକୋନୋମି ରାଜ୍ୟ ହିସାବରେ ପ୍ରତିଷ୍ଠା ହେବା ପାଇଁ ଆମର ଯେଉଁ ଭିଜନ 2036, ତାକୁ ଆଧାର କରିକରି ଆମେ ଯେଉଁ ଆମେ ମିଶନ ମୋଡ଼ରେ କାମ ଆରମ୍ଭ କରିଛୁ, ତାହା ଏ ନିଯୁକ୍ତି ମେଳା ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଆଜି ନିଯୁକ୍ତି ଦେଉଛୁ, ଆଗାମୀ ଦିନରେ ସେମାନେ ମ୍ୟାନ୍ ପାୱାର ହିସାବରେ ଛିଡ଼ା ହେବେ ଏବଂ ସମାଜର ଯେଉଁ ଚାରୋଟି ବର୍ଗ ଅଛନ୍ତି, ସେମାନେ ହେଉଛନ୍ତି ଗରିବ ଏବଂ ମହିଳା, ଅନ୍ନଦାତା ଏବଂ ଯୁବବର୍ଗ। ଆଜି ଆମେ ଯୁବବର୍ଗଙ୍କୁ ଏଥିରେ ସାମିଲ କରିକରି ସେମାନଙ୍କୁ ଆଜି 4623 ଜଣଙ୍କୁ ନିଯୁକ୍ତି ବି ଦେଲୁ। ଇଏ ନିଶ୍ଚିତ ଭାବରେ ଏ ଯୁବବର୍ଗ ହେଉଛନ୍ତି ଆମର ସମୃଦ୍ଧ ଓଡ଼ିଶା ବନେଇବାରେ ସେମାନେ ହେଉଛନ୍ତି ପ୍ରକୃତ ଆଗାମୀ ଦିନରେ ବିନ୍ଧାଣୀ ହେବେ। ଏଣୁ ସେମାନଙ୍କୁ ସାମ୍ନାକୁ ଆଣିବା, ସ୍ୱଚ୍ଛତାର ସହିତ ନିର୍ବାଚନ ପ୍ରକ୍ରିୟାରେ କାମକୁ ଆଗେଇ ନେବା, ତାହାଦ୍ୱାରା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ବନାଯାଇପାରିବ। ଏଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ନିଯୁକ୍ତି ମେଳା ସମୃଦ୍ଧ ଓଡ଼ିଶା ବନେଇବାରେ ସକ୍ଷମ ହୋଇପାରିବ।